ଆମେ ଆଗରୁ ବହୁତ ଆଗରୁ କହିଛୁ ଯେ ଆମେ ସବୁବେଳେ ବିକାଶର କୁ ଆମେ ସମର୍ଥନ କରି ଆସିଛୁ। ଯାହା ବି ମନ୍ଦିର ଜଗନ୍ନାଥଙ୍କର ରୀତିନୀତିଠୁ ଆରମ୍ଭ କରିକି ଜଗନ୍ନାଥଙ୍କର ଯାହା ବି ବିଷୟ ଅଛି, ପୁରୀର ଯାହା ଉନ୍ନତି ହେଉଛି ତାକୁ ଆମେ ସମର୍ଥନ କରୁଛୁ। କିନ୍ତୁ ଯାହା ବି ଉନ୍ନତି କରାଯାଉଛି ତାହା ନିୟମ କାନୁନର ପରିଧି ଭିତରେ ହେବା ଦରକାର। ଯେହେତୁ ମନ୍ଦିର ଗୋଟେ ପୁରାତନ କୀର୍ତ୍ତିରାଜି ଏବଂ ମନ୍ଦିର ହେଉଛି ସମସ୍ତଙ୍କର ସମ୍ବେଦନଶୀଳତାର ବିଷୟ ଅଛି, ତାର ପୁରାତନ କୀର୍ତ୍ତିରାଜିକୁ ଆମେ ଆଖି ଆଗରେ ରଖିକି, ତାର ରକ୍ଷଣାବେକ୍ଷଣକୁ ଆଖି ଆଗରେ ରଖିକି ଯାହା ବି ଗତିବିଧି ହେଉଛି ତାହା ନିୟମ ପରିଧି ଭିତରେ ହେବା ଦରକାର। ଏବଂ ପୁରୀବାସୀ, ଓଡ଼ିଶାର 4.4 କୋଟି ଜନତା ତଥା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କରକୁ ଜଣେଇକିରି ଯାହା ବି ହେଉଛି ସହମତିରେ କରାଯିବା ଦରକାର। ପ୍ରୋହିବିଟେଡ୍ ଏରିଆରେ ତ କାମ କରିବାର ଏକରେ ଅନୁମତି ନାହିଁ, କିନ୍ତୁ କାମ ଚାଲିଛି, ପ୍ରକଳ୍ପ ବନ୍ଦ ରଖିବାକୁ ଆପଣ ନିବେଦନ କରିବେ କି? ଯଦି ଏଇଟା ଯଦି ଏହା ଆଇନର ବିରୋଧୀ, ଯଦି ଆଇନକୁ ଇମ୍ପୋଜ୍ କରୁଥିବା ବା ଆଇନକୁ ତଦାରଖ କରୁଥିବା ଏଜେନ୍ସିଜ୍ ମାନେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯଦି ଏହା ହୃଦୟଙ୍ଗମ କରୁଛନ୍ତି ଯେ ଏଇଟା ଆଇନର ପରିଧି ଭିତରେ ହେଉନାହିଁ, ତାହେଲେ ତାକୁ କାମ ବନ୍ଦ କରିବା ଦରକାର।